ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏହି ଅବସରରେ ମଞ୍ଚ ଉପରେ ମଞ୍ଚାସୀନ ଅତିଥି ଆମ କମିଟିର ଯେ ମୁଖ୍ୟ ସଂଯୋଜକ ମୁଖ୍ୟ ଉପଦେଷ୍ଟା ଯିଏ ମହୋତ୍ସବ କରିବା ପାଇଁ ପରିକଳ୍ପନା କରିଥିଲେ ସେ ହେଉଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ମହାପାତ୍ର ମହୋଦୟ। ତାଙ୍କ ସହିତ ଏ କାର୍ଯ୍ୟକ୍ରମକୁ ଯୋଡ଼ି ହେଇଥିଲେ ବାରଙ୍ଗ ଅଞ୍ଚଳର ରାମଦାସପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁନୀଲ ସିଂ ମହୋଦୟ, କମିଟିର ଉପସଭାପତି ବଡ଼ ଭାଇ ଅଜୟ ମୁଦୁଲି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସଂଗଠନ ସମ୍ପାଦକ ବାଙ୍କବେରି ମାଝି, ଉପଦେଷ୍ଟା ମଣ୍ଡଳରେ ବାବାଜୀ ଭାଇ ବାବାଜୀ ପ୍ରଧାନ ମହୋଦୟ, ସନ୍ତୋଷ ଷଡ଼ଙ୍ଗୀ ଉପସଭାପତି ଅଛନ୍ତି। ଆଜିର ଜଣେ ପ୍ରଫେସର ଡକ୍ଟର ଏକଧାରାରେ ଲେଖକ ସାହିତ୍ୟିକ ସ୍ୱତନ୍ତ୍ର କାର୍ଯ୍ୟରତ ଅଧିକାରୀ ଉଚ୍ଚଶିକ୍ଷା ବିଭାଗର ପ୍ରଫେସର ଡକ୍ଟର ହରିହର କାନୁନ ମହୋଦୟଙ୍କୁ ଆମେ କରତଳେ ଯାଇ ସମ୍ବର୍ଦ୍ଧିତ କରିବା। ସାରା ଓଡ଼ିଶାରେ ଟିଭି ଖୋଲିଲେ ଯାହାର ମୁହଁ ଦେଖାଯାଏ, ସ୍ତମ୍ଭକାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ, ଯାହାକୁ ଆମେ ବହୁତ ସମୟ ଧରି ଅପେକ୍ଷା କରିଥିଲେ। 13 ତାରିଖ ତାଙ୍କର ଥିଲା କାର୍ଯ୍ୟକ୍ରମ, ଆମର ନିମନ୍ତ୍ରଣ ରକ୍ଷା କରି ଆଜି ମଧ୍ୟ ଆସିଲେ। ସାରା ଭାରତ ବର୍ଷରେ ନୁହଁ, ବିଶ୍ୱରେ ଚର୍ଚ୍ଚିତ ଚେହେରା, ଏକଧାରାରେ ସାହିତ୍ୟିକ କବି, କଥା ପାଟିରୁ ବାହାରିଲା ମାନେ ଗୀତ ହୋଇଯାଏ, କବିତା ଲେଖା ହୁଏ, ବରିଷ୍ଠ ପୂର୍ବତନ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ପ୍ରସନ୍ନ ପାଠଶାଣୀ ମହୋଦୟଙ୍କୁ ଆମେ କରତାଳି ଦେଇକି ସମ୍ବର୍ଦ୍ଧିତ କରିବା। ମୁଁ ସମ୍ୟକ ଭାବରେ ଧାରଣା ଦେବି, ଏ ଯେଉଁ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ଗତବର୍ଷ ଯେଉଁ ବସନ୍ତ ମହାପାତ୍ରଙ୍କ ନାଁ ମୁଁ ଧରୁଥିଲି, ସୁନୀଲ ସିଂ ଆଉ ପ୍ରେମାନନ୍ଦ ସାହୁ ଆମର କାର୍ଯ୍ୟ ଅଛନ୍ତି ଏ କମିଟିର ସଭାପତି, ସେ 3 ଜଣଙ୍କ ମୋତେ ଡାକି ଗୋଟେ ଆଲୋଚନା ହେଲା ଯେ ଏ ଚୁଡ଼ଙ୍ଗଗଡ଼ ଆଉ ବାରଙ୍ଗର ଯେଉଁ ଇତିହାସ, ସେ ଇତିହାସକୁ କିଭଳି ଭାବରେ ଆମେ ପୁନର୍ଜୀବିତ କରିବା, ଏହିଭଳି ଭାବରେ ଆଲୋଚନା ହେଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ କିଛି ନହେଲେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଟିକେ ଏହି ବର୍ଷ ଆମେ ଆରମ୍ଭ କରିବା। 7-8 ଦିନ ଭିତରେ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସହିତ ଏଠି ହିଲ୍ ଗାର୍ଡେନରେ ଆମେ ଗୋଟିଏ ଦିନ ପାଇଁ ଏଇ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବର ଶୁଭାରମ୍ଭ କରିଥିଲୁ, ତା ଆଜି ଦ୍ୱିତୀୟ ବର୍ଷରେ ପାଳନ କରାଯାଉଛି। ମହୋତ୍ସବରେ ବହୁତ ବାଧାବିଘ୍ନ ଆସିଛି, ଆର ବର୍ଷ ମଧ୍ୟ ଆସିଥିଲା, କିନ୍ତୁ ତାହାକୁ ଏ ଅଖଣ୍ଡ ବାରଙ୍ଗ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଯୁବକ ବନ୍ଧୁ ମା ଭଉଣୀମାନଙ୍କର ଆଶୀର୍ବାଦରୁ ସହଯୋଗରେ ଏ କାର୍ଯ୍ୟକ୍ରମ ଏ ବର୍ଷ ମଧ୍ୟ କରାଯାଉଛି। ନିଶ୍ଚିନ୍ତ ଭାବରେ ବାରଙ୍ଗର ଅଖଣ୍ଡ ବାରଙ୍ଗର ଇତିହାସ ଚୁଡ଼ଙ୍ଗଗଡ଼ କିଭଳି ଭାବରେ ପୁନରୁଦ୍ଧାର କରାଯିବ ତା ପାଇଁ ଏ ମହୋତ୍ସବ ଆଜି ସଂକଳ୍ପ ନେଉଛି। ନିଶ୍ଚିନ୍ତ ଭାବରେ ମାନ୍ୟବର ଯେଉଁ ଅଛନ୍ତି ଅତିଥିବୃନ୍ଦ ତାଙ୍କ ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ କିଭଳି ଭାବରେ ଏ ଚୁଡ଼ଙ୍ଗଗଡ଼ର ଇତିହାସକୁ ପୁନର୍ଜୀବିତ କରାଯିବ, ଚୁଡ଼ଙ୍ଗଗଡ଼ କିଭଳି ଭାବରେ ଏକ ପର୍ଯ୍ୟଟନ ସ୍ଥଳ ହେବ ତାହା ମୁଁ ମାନ୍ୟବର ଅତିଥିମାନଙ୍କ ପାଖରେ ରଖୁଛି। ନିଶ୍ଚିନ୍ତ ଭାବରେ
ସେ ଏ ଚୁଡ଼ଙ୍ଗଗଡ଼ର ଐତିହ୍ୟତାକୁ ବଜାୟ ରଖିବା ପାଇଁ ଆମକୁ ସହଯୋଗ ଆଉ ସାଧନା କରିବେ। ଏହାପରେ ଏ କାର୍ଯ୍ୟକ୍ରମ ଆଜି ଦୁଇ ଦିନ ବ୍ୟାପୀ ଆମର କରାଯିବା ପାଇଁ ସ୍ଥିର ହୋଇଛି। ଦୁଇ ଦିନ ପରେ ଆର ଆସନ୍ତା 13 ତାରିଖ ଦିନ କାଲି ବି କିଛି 20ଟି ହାଇସ୍କୁଲ 4ଗୋଟି କଲେଜ ଏ ପିଲାମାନଙ୍କୁ ନେଇକି ଆମର ବକ୍ତୃତା ପ୍ରତିଯୋଗିତା ଗୀତ ପ୍ରତିଯୋଗିତା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ସୁଧୀବୃନ୍ଦ, ଏଠାରେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଆଜିର ଏଇ ଯେଉଁ